ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଏମ୍ଏ ଓଡ଼ିଆ କୋର୍ସ ଥାର୍ଡ଼ ସେମିଷ୍ଟର୍ ଆଲୋଚନା କରିବା ଏମ୍ଏଡ଼ି ବାର ବ୍ଲକ୍ ୱାନର ୟୁନିଟ୍ ଟୁ ଓଡ଼ିଆ ଭାଷାର ଉତ୍ପତ୍ତି ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏକରକ ଓଡ୍ରୋମାଗଧିର ଉଲ୍ଲେଖ କେଉଁ ଗ୍ରନ୍ଥରେ ରହିଛି ଉତ୍ତର ହେଲା ଓଡ଼ିଆ ଭାଷାର ଇତିହାସ ଦେଖିବାକୁ ଗଲେ ଏହା ଅପେକ୍ଷାକୃତ ଅର୍ବାଚୀନ ବୋଲି ଜଣାପଡ଼େ ଭରତଙ୍କ ନାଟ୍ୟଶାସ୍ତ୍ରରେ ଯାହାକି ରଚିତ ହୋଇଥିଲା ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ସେଥିରେ ଏହି ଓଡ୍ରୋ ବିଭାଷା ସମ୍ପର୍କରେ ଲେଖା ଅଛି ଏବଂ ଓଡ୍ରୋ ମାଗଧି ପ୍ରଭୃତି କଥା ଉଲ୍ଲେଖ ଅଛି ଯେଉଁ ପ୍ରଭୃତିକୁ ବ୍ୟାଖ୍ୟା କରି ସେଥିରେ ଲେଖାଠି ଅଛି ଯେ ପୃଥିବ୍ୟାମ୍ ନାନା ଦେଶ ବେଶ ଭାଷାଚର ଖ୍ୟାପୟତି ପ୍ରବୃତ୍ତି ତେଣୁ ଏଥିରେ ସେତେବେଳୁ ଓଡ୍ରୋ ଭାଷାର କିପରି ଲମ୍ବା ଛାୟା ଅଛି ଦେଖିବାକୁ ମିଳେ ଯେଉଁ ସମୟରେ କି ସଂସ୍କୃତ ଏକ ମାତ୍ର ଭାଷା ଥିଲା ବାକି ସବୁ ଭାଷାକୁ ବିଭାଷା ପ୍ରାକୃତ ଅପଭ୍ରଂଶ ଏହିପରି ନାଁରେ ଗଣାଯାଉଥିଲା ସେହି ସମୟରେ ଏହି ନାଟ୍ୟଶାସ୍ତ୍ରରେ ଓଡ୍ରୋ ମଗଧିର ଉଲ୍ଲେଖ ରହିଥିଲା ପରବର୍ତ୍ତୀ ପ୍ରଶ୍ନ ଏକର ଖୁଏନ୍ ସାଙ୍ଗ କେଉଁ କେଉଁ ଦେଶ ଭ୍ରମଣ କରିଥିଲେ ଉତ୍ତର ହେଲା ଚୀନ୍ର ପ୍ରସିଦ୍ଧ ପରିବ୍ରାଜକ ହୁଏନ୍ ସାଙ୍ଗ ସପ୍ତମ ଶତାବ୍ଦୀ ବେଳକୁ ଭାରତ ଭ୍ରମଣରେ ଆସିଥିଲେ ଏହି ସମୟରେ ସେ ତାମ୍ରଲିପ୍ତ କର୍ଣ୍ଣ ସୁବର୍ଣ୍ଣ ଉତ୍କଳ ବଙ୍ଗ ଏହିସବୁ ଦେଶ ତତ୍କାଳୀନ ସମୟରେ ଯାହାକୁ ଦେଶ ବୋଲି କୁହାଯାଉଥିଲା ଏହିସବୁ ସେ ଭ୍ରମଣ କରିଥିବା କଥା ନିଜର ବିବରଣୀରେ ସେ ବର୍ଣ୍ଣନା କରିଛନ୍ତି ଏଇଥିରୁ ହିଁ ଭାରତ ଭ୍ରମଣର ନାନା ବୃତ୍ତାନ୍ତ ଜାଣିବାକୁ ମଧ୍ୟ ମିଳେ ପରବର୍ତ୍ତୀ ପ୍ରଶ୍ନ ଏକ ନମ୍ବର ଗ ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁ ସ୍ଥାନରେ ଅଛି ଉତ୍ତର ହେଲା ଅଶୋକଙ୍କ ଦୁଇଟି ଶିଳାଲେଖ ଯାହାକି ପାଲି ଭାଷା ଓ ବ୍ରାହ୍ମୀ ଲିପିରେ ଉତ୍କୀର୍ଣ୍ଣ ହୋଇଛି ତାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ନିକଟରେ ଗୋଟିଏ ଥିଲାବେଳେ ଆଉ ଗୋଟିଏ ରହିଛି ଗଞ୍ଜାମର ଯୌଗଡ଼ ଯୌଗଡ଼ ବୋଲି ଗୋଟିଏ ସ୍ଥାନ ସେଇଠି ମଧ୍ୟ ଏକ ପାହାଡ଼ରେ ରହିଛି ଆଉ ଗୋଟିଏ ଶିଳାଲେଖ ପରବର୍ତ୍ତୀ ପ୍ରଶ୍ନ ଏକର ଘ ପାଲି ଭାଷାର ଜନ୍ମସ୍ଥାନ କେଉଁଠି ଉତ୍ତର ହେଲା ପାଲି ଭାଷାର ଜନ୍ମସ୍ଥାନ ସମ୍ପର୍କରେ ଯଦିଓ ଭିନ୍ନ ମତ ଦେଖାଯାଏ ଭିନ୍ନ ଭିନ୍ନ ମତ ଦେଖାଯାଏ ତଥାପି ସେଇ ମଧ୍ୟରୁ ଗୋଟିଏ ମତ ଅଧିକ ଗ୍ରହଣୀୟ ତାହା ହେଉଛି ଯେ କଳିଙ୍ଗ ହେଉଛି ପାଲି ଭାଷାର ଜନ୍ମସ୍ଥାନ ପରବର୍ତ୍ତୀ ପ୍ରଶ୍ନ ଏକର ଉଁ ପ୍ରାକୃତ ଭାଷା କହିଲେ କେଉଁ ଭାଷାକୁ ବୁଝାଏ ଉତ୍ତର ହେଲା ପ୍ରକୃତ ଶବ୍ଦର ଅର୍ଥ ପ୍ରଜା ବା ଜନସାଧାରଣ ଏବଂ ପ୍ରକୃତି ସମ୍ବନ୍ଧୀୟ ବା ପ୍ରାକୃତ ଭାଷା ହିଁ ଥିଲା ସେ ସମୟରେ ସାଧାରଣଙ୍କର ଭାଷା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତିକ ଥିଲା ଏ ପ୍ରାକୃତ ଭାଷା ଥିଲା ଏହା ମଧ୍ୟ ଆମେ ଜାଣିବାକୁ ପାଉ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସଙ୍କ ଭାଗବତରେ যেপর কি তা বর্ণনায় রয়েছে প্রাকৃত বন্ধে ভাগবত কহিলা দাস জগন্নাথ তেমন এইভাবে ভাবে তৎকালীন সময় বা পা ভাষা পরে যে ভাষা ব্যবহার হড়শার তা হচ্ছে এই প্রাকৃত ভাষা বা প্রকৃত ভাষা ଯାହାକୁ କି ବହୁ ସଂସ୍କୃତ ବୟାକରଣିକ ଏହି ପ୍ରାକୃତ ଭାଷା ସଂସ୍କୃତର ବାହାର ମୂଳ ବୋଲି ମଧ୍ୟ କହନ୍ତି ସଂସ୍କୃତ ଭାଷାର ବାହାର ମୂଳ କିନ୍ତୁ ପ୍ରକୃତରେ ଏହା ଥିଲା ତତ୍କାଳୀନ ଜନସାଧାରଣଙ୍କ କଥିତ ଭାଷା ପାଲି ପରବର୍ତ୍ତୀ ଭାଷା ପରବର୍ତ୍ତୀ ପ୍ରଶ୍ନ ଏକର ଚ ସାରଳାଙ୍କ ମହାଭାରତରେ ଓଡ଼ିଆ ଭାଷାର କେଉଁ ରୂପ ମିଳିଥାଏ ଉତ୍ତର ହେଲା ଓଡ଼ିଶାର ଆଦିକବି ସାରଳା ଦାସଙ୍କ ଦ୍ୱାରା ପଞ୍ଚଦଶ ଶତାବ୍ଦୀରେ ରଚିତ ମହାଭାରତ ଏହି ଗ୍ରନ୍ଥର ଭାଷା ବିଭାଗ ଆଲୋଚନା କଲେ ଦେଖାଯାଏ ଯେ ଏଥିରେ ବହୁ ପ୍ରାକୃତ ଓ ଅପଭ୍ରଂଶ ଶବ୍ଦର ଅବିକୃତ ରୂପ ଓଡ଼ିଶାର ପ୍ରାଚୀନ ତଥା ଆଧୁନିକ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ ସେତେବେଳେ ଏହାର ପ୍ରାଧାନ୍ୟ ଅଧିକ ରହିଥିଲା ଏବଂ ଏହା ଅନ୍ୟ ଭାଷାଭାଷୀଙ୍କ ଘନିଷ୍ଠ ସମ୍ପର୍କରେ ନ ନ ଆସି ତାହାର ପ୍ରାଚୀନତମ ରୂପ ବଜାୟ ରହିଥିଲା ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇରକ ଓଡ଼ିଆ ଭାଷାର ବିକାଶକ୍ରମ ଦର୍ଶାଅ ଉତ୍ତର ହେଲା ଓଡ଼ିଆ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ପୂର୍ବଶାଖର ଭାଷା ଏହି ଭାଷା ପୂର୍ବାଞ୍ଚଳର ଭାଷା ବଙ୍ଗଳା ଓ ଆସାମୀ ଭାଷାଠୁ ବି ପ୍ରାଚୀନତମ ଐତିହାସିକ ଭାଷା ବିଜ୍ଞାନ ଦୃଷ୍ଟିରୁ ଦେଖିଲେ ଭାଷାର ପରିବର୍ତ୍ତନ ହେତୁ ବଙ୍ଗଳା ଏବଂ ଅସମୀୟ ଭାଷା ଓଡ଼ିଆଠାରୁ ଅଲଗା ହୋଇଗଲେ ପୁଣି ପରିବର୍ତ୍ତନ ହେତୁ ବଙ୍ଗଳା ଓ ଆସାମୀ ମଧ୍ୟ ପରସ୍ପରଠାରୁ ଅଲଗା ହୋଇଗଲେ ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ନାମରେ ମଧ୍ୟ ପରିଚିତ ଥିଲା ଓଡ଼ିଶାର ଗଜପତିଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି କୁହାଯାଉଥିଲା ସେତେବେଳେ ସାମ୍ରାଜ୍ୟର ବିସ୍ତାର ଥିଲା ଗଙ୍ଗାଠାରୁ ଗୋଦାବରୀ ପରବର୍ତ୍ତୀ ସମୟରେ ଏହାକୁ ଉତ୍କଳ କଳିଙ୍ଗ କଙ୍ଗୋଧ କୌଶଳ ତୌଶଳ ଓଡ୍ରୋ ଆଦି ନାମରେ ମଧ୍ୟ ନାମିତ କରାଯାଇଛି କିନ୍ତୁ ଓଡ଼ିଶା ଥିଲା ଓଡ଼ିଆ ଆର୍ଯ୍ୟ ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଳନ ସ୍ଥଳ ଏବେ ତମାନେ ବସବାସ କରିବାକୁ ଏଥିରେ ଆରମ୍ଭ କରିବା ହେତୁ ଚତୁର୍ଥ ଭାଷା ରୂପେ ଏହା ତିବତୀୟ ଚୀନ ସହ ମଧ୍ୟ ଯୋଡ଼ି ହୋଇଯାଇଛି ଓଡ଼ିଶାରେ ଆର୍ଯ୍ୟ ବସତି ସମ୍ପର୍କରେ ବିଭିନ୍ନ ବିଶେଷଜ୍ଞ ଭାଷାବିତ୍ ବିଭିନ୍ନ ପ୍ରକାର ମତ ଦିଅନ୍ତି ତନ୍ମଧ୍ୟରୁ ଡକ୍ଟର ଦେବୀପ୍ରସାଦ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ମତରେ ଓଡ଼ିଶାର ଆର୍ଯ୍ୟ ବସତି ଅଶୋକଙ୍କ ପୂର୍ବରୁ ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଚାରିଶହ ପୂର୍ବରୁ ହୋଇଥିଲା ପ୍ରତ୍ନ ଓଡ଼ିଆ ବଙ୍ଗଳା ଓ ଅସମିଆ ଏହି ଭାଷା ତିନି ଭାଗରେ ବ୍ୟକ୍ତ ହୋଇଥିଲା ଯଥା ପୂର୍ବ ମା' ଗଧି ଯେଉଁଥିରେ ଓଡ଼ିଆ ଅସମ୍ୟା ବଙ୍ଗଳା ଏସବୁ ନେଇ ଗଠିତ କେନ୍ଦ୍ରୀୟ ମା' ଗଧି ଯେଉଁଥିରେ ମୈଥି ମଗଧି ନେଇ ତାହା ଗଠିତ ଥିଲା ପଶ୍ଚିମ ମା' ଗଧୀ ଯାହାକି ଭୋଜପୁରୀ ନାଗପୁରୀ ବଶୋଧନୀ ଏସବୁକୁ ନେଇ ଗଠିତ ତେଣୁ ଓଡ଼ିଆ ହେଉଛି ପ୍ରାଚୀନତମ ଭାଷା ଏବଂ ରକ୍ଷଣଶୀଳ ଭାଷା ହୋଇଥିବାରୁ ବୌଦ୍ଧ ଗାନ ଏବଂ ଦୋହାରେ ମଧ୍ୟ ଏହାର ପ୍ରଭାବ ଅଧିକ ଥିଲା ଓଡ଼ିଆ ଭାଷାକୁ ଅପେକ୍ଷାକୃତ ଅର୍ବାଚନ ବୋଲି କୁହାଯାଏ କାରଣ ଭରତଙ୍କ ଲିଖିତ ନାଟ୍ୟଶାସ୍ତ୍ରରେ ଏହି ଉଡ଼୍ରୋ ବିଭାଷା କଥା ବା ଉଡ଼୍ରୋ ମାଗଧି ବୃତ୍ତି କଥା ମଧ୍ୟ ଉଲ୍ଲେଖ ଅଛି ଅଶୋକଙ୍କ ଶିଳାଲିପିରେ ପୂର୍ବାଞ୍ଚଳ ଭାଷାର ଶୈଳୀ ଅନ୍ୟ ଅଞ୍ଚଳର ଶୈଳୀଠାରୁ ଭିନ୍ନ ବୋଲି ମଧ୍ୟ ଜଣାପଡ଼େ ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ ଯାହା ରଚିତ ହୋଇଥିଲା କି ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ସେହି ଶିଳାଲିପିରେ ମଧ୍ୟ ଏହି ଭାଷାର ଶୈଳୀ ପରିଲକ୍ଷିତ ଏହି ଶିଳାଲିପିରେ ରହିଛି କିଛି ଶବ୍ଦ ଯଥା ବାଟ ପନ୍ଧର ଏଇସବୁ ଯାକ ଓଡ଼ିଆ ଶବ୍ଦ ଏବଂ ଏହା ପୂର୍ବାଞ୍ଚଳୀୟ ଭାଷାର ଶୈଳୀଗତ ସାମ୍ୟ ମଧ୍ୟ ପରିଲକ୍ଷିତ କରାଏ ପରବର୍ତ୍ତୀ ସମୟରେ ଅଷ୍ଟମରୁ ଦ୍ୱାଦଶ ଶତକ ମଧ୍ୟରେ ବା ଶତାବ୍ଦୀ ମଧ୍ୟରେ ଲେଖା ହୋଇଥିବା ବୌଦ୍ଧ ଗାନ ଦୋହା ଯାହାକି ଚର୍ଯ୍ୟା ସାହିତ୍ୟରୁ ଜଣାପଡ଼େ ସେସବୁରେ ମଧ୍ୟ ଓଡ଼ିଆ ଭାଷାର ଛାପ ଦେଖିବାକୁ ମିଳେ ବଙ୍ଗଳା ଆସାମୀ ଓ ମୈଥଳୀ ଭାଷାମାନେ ଏହାକୁ ଆପଣାର ବୋଲି ଅର୍ଥାତ ଏଇ ଚର୍ଯ୍ୟା ସାହିତ୍ୟକୁ ଆପଣାର ବୋଲି ଦାବି କରୁଥିଲାବେଳେ କିନ୍ତୁ କାହ୍ନୁପା ସବରିପା ପରି ଓଡ଼ିଆ ନାଁ ଥିବା ଯୋଗୀମାନଙ୍କ ବ୍ୟତୀତ ଏହାର ଭାଷା ସମ୍ବନ୍ଧରେ ଏଠି ଆମେ ବିଚାର କଲେ ଏହା ଓଡ଼ିଆ ସହିତ ସମ୍ପର୍କିତ ବୋଲି ଜଣାପଡ଼େ ସେହି ସମୟରୁ ଓଡ଼ିଆରେ ୱବି ଲୋଲି ଷୋଡ଼ଶା ଚଉତିଶା ଆଦି ରଚନା କାଳ ଆରମ୍ଭ ହୋଇଯାଇଥିଲା ସପ୍ତମ ନବମ ଦଶମ ଏକାଦଶ ଏହି ଶତକରେ ସଂସ୍କୃତ ଶିଳାଲେଖ ତାମ୍ରଲିପିମାନଙ୍କରେ ମଧ୍ୟ ଓଡ଼ିଆ ଚିହ୍ନ ଦେଖିବାକୁ ମିଳେ ସଂସ୍କୃତ ଲେଖରେ ଓଡ଼ିଆ ଶବ୍ଦ ବାକ୍ୟ ମଧ୍ୟ ଦେଖିବାକୁ ମିଳେ ଏହାର ପ୍ରକୃଷ୍ଟ ଉଦାହରଣ ହେଲା ହଜାର ଏକାବନ ଖ୍ରୀଷ୍ଟାବ୍ଦର ଉର୍ଜାମ ଶିଳାଲେଖ ଯେଉଁଥିରେ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଓଡ଼ିଆ ଓଡ଼ିଆର ପ୍ରଥମ ଶିଳାଲେଖ ଭୁବନେଶ୍ୱର ମ୍ୟୁଜିୟମ୍ର କୁମାର ଶେଣ ମୂର୍ତ୍ତି ଦେହରେ ମଧ୍ୟ ଗୋଟିଏ ଓଡ଼ିଆ ବାକ୍ୟ ଲେଖା ଅଛି ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ଶେଣ ଏହା ମଧ୍ୟ ଏକାଦଶ ଖ୍ରୀଷ୍ଟିୟର ବୋଲି ଖ୍ରୀଷ୍ଟାବ୍ଦର ବୋଲି ନିର୍ଦ୍ଧାରଣ କରାଯାଇଛି ସେହିପରି ଓଡ଼ିଆ ସାହିତ୍ୟର ଆଦ୍ୟ କାବ୍ୟ ସିଦ୍ଧେଶ୍ୱର ଦାସଙ୍କ ବିଚିତ୍ର ରାମାୟଣ ଯେଉଁଥିରେ ସୀତାଙ୍କର ବନବାସ ଠାରୁ ଭୂମି ପ୍ରବେଶ ବିଷୟକୁ ନେଇ ରଚିତ ସେଥିରେ ମଧ୍ୟ ଓଡ଼ିଆ ଶବ୍ଦର ବର୍ଣ୍ଣନା ରହିଛି ସିଦ୍ଧେଶ୍ୱର ନାରାୟଣ ଭକ୍ତ ଥିଲେ ଏବଂ ସବୁ ଜାଗାରେ ସେ ନାରାୟଣଙ୍କର ବନ୍ଦନା ମଧ୍ୟ କରିଛନ୍ତି ତାଙ୍କ ଲେଖାରେ ବିଭିନ୍ନ ସଂସ୍କୃତ ଏବଂ ପ୍ରାକୃତରୁ ଯେଉଁ ଟା ଟା ଶବ୍ଦ ଭଣ୍ଡାର ଅଛି ତାଙ୍କ ରଚନାରେ ଦେଶଜ ପ୍ରାକୃତ ଶବ୍ଦର ବାହୁଲ୍ୟ ସାରଳା ଦାସଙ୍କ ତୁଳନାରେ ଅଧିକ ରହିଛି ସାରଲାଙ୍କୁ ଓଡ଼ିଶାର ଆଦି କବି ଭାବରେ ମଧ୍ୟ ଗ୍ରହଣ କରାଯାଏ ତାଙ୍କ ରଚନା ଅନୁବାଦ ନୁହେଁ ଅନୁସରଣରେ ସେ ନୂତନ ସୃଷ୍ଟି କରିଛନ୍ତି ଏଥିରେ ରହିଛି ଓଡ଼ିଆ ଜାତୀୟତାର ଏବଂ ଓଡ଼ିଆ ଅସ୍ମିତାର ବହୁ ପ୍ରମାଣ ଓଡ଼ିଆରେ ସାହିତ୍ୟ ଇତିହାସ ରାଜାଙ୍କୁ ଓଡ଼ିଶ ଓଡ଼ିଆରେ ସାହିତ୍ୟର ଇତିହାସ ରାଜାଙ୍କୁ ଧରି ସମୟକୁ ଧରି ଲେଖନ ଶୈଳୀକୁ ଧରି ବିଶିଷ୍ଟ କବିଙ୍କୁ ଧରି ଲେଖାଯାଇଛି କିନ୍ତୁ ଏ ପ୍ରତ୍ୟେକ ଅପୂର୍ଣ୍ଣ ଇଂରାଜୀରେ ଯତୀନ୍ଦ୍ରମୋହନ ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଏକ ପ୍ରମୁଖ ମାଇଲଖୁଣ୍ଟ ଓଡ଼ିଆରେ ପତ୍ରପତ୍ରିକା ଓଡ଼ିଆ ଛାପା କଳ ଅଦ୍ଭୁତ ସହ ଯୋଡ଼ା ସେହିପରି ଓଡ଼ିଆରେ ଅଭିଧାନ ଲେଖିଛନ୍ତି ସଟନ ସାହେବ ତାଙ୍କଠାରୁ ଆରମ୍ଭ କରି ପ୍ରମୋଦ ଅଭିଧାନ ପର୍ଯ୍ୟନ୍ତ ଅଭିଧାନମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ସେହିପରି দেখা যায় যে ওড়িয়া ভাষা সৃষ্টির মূল উৎসগুড়ি হচ্ছে আমি ভরত নাট্যশাস্ত্র এই ওড়িয়া ভাষার বা ওড্র বিভাষা কথা এবং এই ওড্রো মগধি বৃত্তি বা প্রবৃতি কথা উল্লেখ থাকার দেখা পাও তেণু ওড়িয়া ভাষা অতি প্রাচীন বলে এড়ে ସେହିପରି ହୁଏନ୍ସାଙ୍କ ବିବରଣୀରେ ମଧ୍ୟ ଓଡ଼ିଆ ଭାଷା ସମ୍ପର୍କରେ ଉଲ୍ଲେଖ ଅଛି ସେ ନିଜର ଭ୍ରମଣ ବୃତ୍ତାନ୍ତରେ ତାମ୍ର ଲିପ୍ତି କର୍ଣ୍ଣ ସୁବର୍ଣ୍ଣ ଏସବୁ ପରିଦର୍ଶନ ପରେ ଉତ୍କଳକୁ ଆସିଥିବା କଥା ଏବଂ ଏ ଦଶର ଭାଷାକୁ ଉଚ୍ଚ ଯାହାକି ପ୍ରକୃତରେ ଉଡ଼୍ର କିନ୍ତୁ ତାକୁ ବିକୃତ ଭାବରେ ଉଚ୍ଚାରଣ ଉଚ୍ଚ କରିବା ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି ତେଣୁ ତାଙ୍କ ମତ ଥିଲା ଯେ ହୁଏନ୍ସାଙ୍କ ମତ ଥିଲା ଯେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଓ ରାଜ୍ୟର ସର୍ବବିଧ ସମୃଦ୍ଧି ସେ ସମୟରେ ଘଟିଥିଲା ଅର୍ଥାତ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳେ ଓଡ଼ିଶାର ଇତିହାସରେ ଏକ ଗୌରବ ଅଧ୍ୟାୟ ଯୋଡ଼ି ହୋଇଥିଲା ଅଶୋକଙ୍କ କଳିଙ୍ଗ ବିଜୟରେ ଓଡ଼ିଶା ଇତିହାସର ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ ଅଶୋକଙ୍କ ଶିଳାଲେଖ ଦୁଇଟିରେ ମଧ୍ୟ ଓଡ଼ିଶାର ଭାଷା ଇତିହାସ କଥା ମଧ୍ୟ ସ୍ପଷ୍ଟ ରୂପେ ଜଣାପଡ଼େ ସେହିପରି ଐରକ ଖାରବେଳଙ୍କ ଖଣ୍ଡଗିରିରେ ଥିବା ହାତୀଗୁମ୍ଫା ସେଥିରୁ ମଧ୍ୟ ଓଡ଼ିଆ ଭାଷାର ବିକାଶ କିପରି ହୋଇଛି ତାହା ଜଣାପଡ଼େ ତ ସହିତ ରହିଛି ପାଲି ଭାଷା ଯାହାକି କଳିଙ୍ଗର ତତ୍କାଳୀନ ଭାଷା ଥିଲା ଏହି ପାଲି ଭାଷା କିପରି ଓଡ଼ିଆ ଭାଷା ସହିତ ସମ୍ପର୍କିତ ସେଥିରୁ ମଧ୍ୟ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଏହି ଅଶୋକଙ୍କର ଦୁଇଟି ଶିଳାଲେଖ ଖାରବେଳଙ୍କର ଶିଳାଲେଖ ଏସବୁ ପ୍ରାଚୀନ ପାଲି ଭାଷାର ରୂପ ଥିଲା ଯାହାକି ପରବର୍ତ୍ତୀ ସମୟରେ ଅପଭ୍ରଂଶ ପ୍ରାକୃତ ଅପଭ୍ରଂଶ ଏହିଭଳି ମାଧ୍ୟମ ଦେଇ ଓଡ଼ିଆରେ ବିକଶିତ ହୋଇଛି ତେଣୁ ଏହାକୁ ଓଡୋ ବି ଭାଷା ବା ଦ୍ରାବିଡ଼ ଆଦିବାସୀମାନଙ୍କ ଭାଷା ଦ୍ୱାରା ପ୍ରଭାବିତ ଭାଷା ବୋଲି ମଧ୍ୟ କୁହାଯାଉଥିଲା ଅନିରୁଦ୍ଧ ଭଟ୍ଟଙ୍କ ପ୍ରାକୃତ କଳ୍ପତରୁ ସେହିପରି ପୁରୁଷୋତ୍ତମ ଦେବଙ୍କ ପ୍ରାକୃ ପ୍ରାକୃତାନୁଶାସନ ଷୋଡ଼ଶ ଶତାବ୍ଦୀରେ ଉତ୍କଳୀୟ ପଣ୍ଡିତ ମାର୍କଣ୍ଡେଙ୍କର ପ୍ରାକୃତ ସର୍ବଶ ସବୁଥିରେ ଓଡ୍ରି କଳିଙ୍ଗୀ ଏସବୁ ଅପଭ୍ରଂଶ ଭାଷା କଥା ଉଲ୍ଲେଖ ଅଛି ସେହିପରି ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଯେଉଁ ଅପଭ୍ରଂଶ ଦେଖାଦେଇଥିଲା ଏହି ଅପଭ୍ରଂଶ ବୌଦ୍ଧ ଗାନ ଓ ଦୋହ ଦୋହାର ଅପଭ୍ରଂଶ ହୋଇପାରେ ଏଣୁ ପାଲି ପ୍ରାକୃତ ଅପଭ୍ରଂଶ ଏହିପରି ମାଧ୍ୟମ ଦେଇ ଓଡ଼ିଆ ଭାଷା ବିକଶିତ ହୋଇଥିଲା ସଂସ୍କୃତ ଭାଷାରୁ ପ୍ରାକୃତ ଭାଷାର ସୃଷ୍ଟି କି ପ୍ରାକୃତରୁ ସଂସ୍କୃତର ସୃଷ୍ଟି ସେ ସମ୍ପର୍କରେ ଯଦିଓ ବିଦ୍ୱାନମାନଙ୍କ ମଧ୍ୟରେ ମତଭେଦ ରହିଛି ତେବେ ସଂସ୍କୃତର ପ୍ରାକୃତ ବା ପ୍ରାକୃତିର ସଂସ୍କୃତ ଯିଏ ଯାହାଠୁ ବି ସୃଷ୍ଟି ହେଉନା କାହିଁକି ଏ କଥା ସ୍ୱୀକାର କରିବାକୁ ହେବ ଯେ ଏ ଭାଷା ଦୁଇଟି ସ୍ତରରେ ଗତି କରିଛି ଗୋଟିଏ ସାହିତ୍ୟିକ ବା ଶିଷ୍ଟ ଭାଷାଧାରା ଆଉ ଗୋଟିଏ ହେଲା ଜନସାଧାରଣଙ୍କ କଥିତ ଭାଷା ପ୍ରାକୃତ ଭାଷାର ଶବ୍ଦ ଭଣ୍ଡାରରୁ ଶବ୍ଦ ଚୟନ କରାଯାଉଥିଲା ସଂସ୍କୃତ ଶବ୍ଦର ପ୍ରାକୃତିକରଣ ଓ ପ୍ରାକୃତିକ ଶବ୍ଦର ସଂସ୍କୃତିକରଣ ବି ହେଉଥିଲା କୌଣସି ଭାଷା ସାହିତ୍ୟ ଉଚ୍ଚସ୍ତରକୁ ଉନ୍ନୀତ ହେଲେ ସ୍ଥିର ରୂପ ଗ୍ରହଣ କରିଥାଏ ତେଣୁ ସଂସ୍କୃତ ଭାଷା ସ୍ଥିର ଓ ଅପରିବର୍ତ୍ତିତ ଥିଲା କିନ୍ତୁ ପ୍ରାକୃତ ଭାଷା ଲିଖିତ ସାହିତ୍ୟ ସ୍ତରକୁ ଆସିଲା ବେଳକୁ ଶହ ଶହ ବର୍ଷ ବିତି ଯାଇଥିଲା ଯେଉଁ ପ୍ରାକୃତ ଭାଷାକୁ ମଧ୍ୟଭାରତୀୟ ଆର୍ଯ୍ୟ ଭାଷା ରୂପେ ଗ୍ରହଣ କରାଯାଏ ତାହା ମୂଳକଥିତ ପ୍ରାକୃତ ଭାଷା ନଥିଲା ପ୍ରାୟ ଖ୍ରୀଷ୍ଟ ପୂର୍ବ ହଜାରରୁ ପାଞ୍ଚଶହ ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରାକୃତ ଭାଷା ଲିଖିତ ରୂପ ଧାରଣ କରିଥିଲା ସେହି ଦୃଷ୍ଟିରୁ ଏହି ଲିଖିତ ପ୍ରାକୃତ ଭାଷା ହେଉଛି ସଂସ୍କୃତ ଭାଷାର ପରବର୍ତ୍ତୀ ବିକାଶ କ୍ଷେତ୍ର ଭିତରେ ମଧ୍ୟ ପ୍ରାକୃତ ଭାଷାକୁ ପାଞ୍ଚ ଭାବେ ବ୍ୟକ୍ତ କରାଯାଇଥିଲା ଯଥା ମହାରାଷ୍ଟ୍ରୀ ସୌରସନୀ ମା ଗଧି ପୈସାଚୀ ଓ ଅର୍ଦ୍ଧ ମା ଗଧି ମା ଗଧୀ ପୁଣି ଦୁଇ ଭାବରେ ବ୍ୟକ୍ତ ଥିଲା ପୂର୍ବୀ ମା ଗଧି ପଶ୍ଚିମୀ ମା ଗଧୀ ଏଣୁ ପୂର୍ବୀ ମା ଗଧିରୁ ଉଦ୍ଭତ୍ତ ପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଥିଲା ତେଣୁ ଓଡ଼ିଆ ଭାଷାରେ ପ୍ରାକୃତ ଭାଷାର ବିଶେଷତଃ ପୂର୍ବ ମାଗଧୋଇ ପ୍ରାକୃତ ଭାଷାର ବହୁ ଲକ୍ଷଣ ଦେଖିବାକୁ ମିଳେ ସଂସ୍କୃତ ଓଡ଼ିଆ ଭାଷାର ମୂଳ ଉତ୍ସ ତେଣୁ ଓଡ଼ିଆ ଭାଷାର ଧ୍ୱନିତତ୍ତ୍ଵ ରୂପତତ୍ଵ ଅର୍ଥତତ୍ଵ ମୁଖ୍ୟତଃ ସଂସ୍କୃତ ଭାଷାରୁ ଆହାରିତ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଦ୍ରାବିଡ଼ ଓ ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ଆର୍ଯ୍ୟ ଓ ଆର୍ଯ୍ୟତ୍ୱର ବହୁ ବୈଦେଶିକ ଭାଷା ଓଡ଼ିଆ ଭାଷା ଉପରେ ନ୍ୟୁନତମ ପରିମାଣର ପ୍ରଭାବ ପକାଇଥିଲେ ମଧ୍ୟ ମୂଳତଃ ଓଡ଼ିଆ ଭାଷା ସଂସ୍କୃତ ଭାଷା ନିକଟରେ ଋଣୀ ଏହିଭଳି ଭାବରେ ଓଡ଼ିଆ ଭାଷା କ୍ରମ ବିକଶିତ ହୋଇ ଆଜି ଏକ ବଳିଷ୍ଠ ଭାଷା ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷାରେ ପରିଣତ ହୋଇପାରିଛି ଏହିଭଳି ଭାବେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶକୁ ପରିଲକ୍ଷିତ କରାଯାଇପାରେ ପରବର୍ତ୍ତୀ ପ୍ରଶ୍ନ ଦୁଇରଖ ଓଡ଼ିଆ ଭାଷା ସହ ପାଲି ଭାଷାର ସମ୍ପର୍କ କିପରି ରହିଛି ଆଲୋଚନା କର ଉତ୍ତର ହେଲା ଓଡ଼ିଆ ଭାଷାର ମୂଳ ଉତ୍ସ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋନେସିଆନ୍ ଆର୍ଯ୍ୟ ଭାଷାର ଭାରତୀୟ ଉପସାଖା ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି গোটি হল প্রাচীন ভারতীয় আর্য ভাষা যা কি খ্রিস্টপূর্ব পনেরোশ রু খ্রীষ্টপূর্ব পাঁচশো পরবর্তী সময় মধ্য ভারতীয় আর্য ভাষা যা কি খ্রীষ্টপূর্ব পাঁচশো রু এবং শেষে আধুনিক ভারতীয় আর্য ভাষা মধ্য ভারতীয় আর্য ভাষার তিনোটি পি স্তর রয়েছে গোটি হল পা যা প্রথম স্তর দ্বিতীয় হল প্রাকৃত রয়েছে অপভ্ৰংশ ভাৰতীয় আৰ্যভাষা ক্লূলতঃ প্ৰাকৃত ভাষা ভাৱে অভিহিত কৰা ইয়াৰ প্ৰাচীন অষ্টম স্তৰ হেৰি পালি বৰ্তমান আলোচনা কৰিব এই পালি ভাষা ওড়ীয়া ভাষা সৈতে কেমি সম্পৰ্কিত পালি ভাষা আৰু ওড়ীয়া ভাষা মধ্য কাগত ব্যৱধান দেড় হাজাৰ বৰ্ষ পালি ভাষা সৈতে ভাষাৰ সেইপৰি প্ৰত্যক্ষ সম্পৰ্ক নাই ଅପଭ୍ରଂଶ ସହିତ ଓଡ଼ିଆ ଭାଷାର ଘନିଷ୍ଠ ସମ୍ପର୍କ ଥିଲେ ପାଲି ଭାଷା ସହିତ ସେହିପରି ସମ୍ପର୍କ ନାହିଁ ତଥାପି ପାଲି ଓ ଓଡ଼ିଆ ଭାଷା ମଧ୍ୟରେ ଉଲ୍ଲେଖଯୋଗ୍ୟ ଶୈସାଦୃଶ୍ୟ ଲକ୍ଷ୍ୟ କରାଯାଇଥାଏ ପାଲିର ଜନ୍ମସ୍ଥାନ ସମ୍ପର୍କରେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଖାଯାଏ କିନ୍ତୁ ତନ୍ମଧ୍ୟରେ ଗୋଟିଏ ମତ ହେଲା ଯେ କଳିଙ୍ଗ ହେଉଛି ପାଲି ଭାଷାର ଜନ୍ମସ୍ଥାନ ଆଉ ଏହି ମତର ମଧ୍ୟ ପରିପୋଷକ ପରିପୋଷକ ହେଉଛନ୍ତି ପ୍ରାଚ୍ୟ ପ୍ରାଚ୍ୟର ତତ୍ତ୍ୱବିଦ ପ୍ରାଚ୍ୟ ତତ୍ତ୍ୱବିଦ ଜର୍ମାନ ପଣ୍ଡିତ ହର୍ମାନ୍ ଓଲ୍ନଜବର୍ଗ ତାଙ୍କ ମତରେ ସିଂହଳିରେ ପାଲି ଭାଷା ମାଧ୍ୟମରେ ଧର୍ମ ପ୍ରଚାରିତ ହେବା ମୂଳରେ ରହିଛି କଳିଙ୍ଗ ଦେଶର ପାଲି ଭାଷାର ପ୍ରଭାବ ସ୍ତବିରବାଦ ଏକ ସମୟରେ କଳିଙ୍ଗରେ ପ୍ରାଧାନ୍ୟ ଲାଭ କରିଥିଲେ ହେଁ ଅଶୋକଙ୍କ ରାଜତ୍ୱ କାଳରୁ ବୌଦ୍ଧ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା ଅଶୋକଙ୍କ ଭାଇ ତିସ୍ ସେ କଳିଙ୍ଗରେ ଶେଷ ଜୀବନ ଅତିବାହିତ କରିଥିଲେ ସେ ଥିଲେ ଜଣେ ସ୍ତବିରବାଦର ପ୍ରଚାରକ ତାଙ୍କର ଗୁରୁ ହେଉଛନ୍ତି ଧର୍ମରକ୍ଷିତ ଯିଏକି କଳିଙ୍ଗରେ ଭୋଜନଗିରି ବିହାରଠାରେ ବହୁ କାଳ ରହି କଳିଙ୍ଗବାସୀଙ୍କୁ ସ୍ତବିରବାଦ ବା ଯାହାକୁ କୁହାଯାଏ ଥେରବାଦ ଏଇଥିରେ ସେ ଦୀକ୍ଷିତ କରାଇଥିଲେ ତେଣୁ ଏହି ଥେରବାଦୀମାନେ କଳିଙ୍ଗ ଭାଷାରେ ଥେରବାର ଥେରବାଦ ପ୍ରଚାର କରୁଥିଲେ ତେଣୁ ସେ ସମୟର ଲା କଥିତ ଭାଷା ପାଲି ଏଇଭଳି ଭାବରେ ପାଲି ଭାଷା ମଧ୍ୟ ଓଡ଼ିଆ ସହିତ ସମ୍ପୃକ୍ତ ଭାରତର ବୌଦ୍ଧ ଧର୍ମ ପ୍ରଚାରକମାନେ ମଧ୍ୟ ସିଂହଳରେ ଧର୍ମ ପ୍ରଚାରକ ଭାବେ ଧର୍ମପ୍ରଚାର କଲାବେଳେ କଳିଙ୍ଗର ଏହି ପାଲି ଭାଷାକୁ ବ୍ୟବହାର କରି ପାଲି ଭାଷାରେ ଧର୍ମ ପ୍ରଚାର କରୁଥିଲେ ତେଣୁ ପାଲି ଭାଷା ସହିତ ଅର୍ଦ୍ଧ ମାଗଧୀ ଭାଷାର ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି ଆଉ ଅର୍ଦ୍ଧ ମାଗଧୀ ସହିତ ପୂର୍ବୀ ମାଗଧି ବା ପୂର୍ବ ମାଗଧି ଅପଭ୍ରଂଶର ଘନିଷ୍ଠ ସମ୍ପର୍କ ରହିଛି ସେହି ଦୃଷ୍ଟିରୁ ଲକ୍ଷ୍ୟ କଲେ ପୂର୍ବ ମାଗଧି ଓଡ଼ିଆ ଅପଭ୍ରଂଶରୁ ଯେହେତୁ ଏଇ ଯେଉଁ ପୂର୍ବ ମାଗଧି ଓଡ଼ିଆ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି ତେଣୁ ଅର୍ଦ୍ଧମାଗଧି ସହିତ ଓଡ଼ିଆ ଭାଷାର ଅଧୁର ସମ୍ପର୍କ ରହିଛି ଏହି ଦୃଷ୍ଟିକୋଣରୁ ପାଲି ଭାଷା ସହିତ ମଧ୍ୟ ଓଡ଼ିଆ ଭାଷାର ସମ୍ପର୍କ ଘନିଷ୍ଠ ଅଟେ ପରବର୍ତ୍ତୀ ଆଲୋଚନା ଦୁଇର ଗ ପ୍ରାକୃତ ଓ ଅପଭ୍ରଂଶ ଭାଷାର ସ୍ୱରୂପ ନିର୍ଣ୍ଣୟ କର ଉତ୍ତର ହେଲା ଆମେ ଆଜି ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କହିଥାଉ ଏହି ପ୍ରାକୃତ ଭାଷାର ପ୍ରବାହ ବୈଦିକ ସମୟରୁ ହିଁ ଦେଶରେ ପ୍ରସାର ଲାଭ କରିଛି ତେଣୁ ପାଲିକୁ ମଧ୍ୟ ଆମେ ଏକ ପ୍ରାକୃତ କହିବାର କିଛି ଭୁଲ ହେବ ନାହିଁ ସଂସ୍କୃତର ବିପରୀତ ପ୍ରାକୃତ ଓ ଏହା ସବୁ ସମୟରେ ଥିଲା ଏହା ଜନସାଧାରଣଙ୍କର କଥିତ ଭାଷା ବହୁ ସମୟ ଧରି ବହୁ ସଂସ୍କୃତ ବ୍ୟାକରଣିକ ପ୍ରାକୃତ ଭାଷାକୁ ସଂସ୍କୃତ ବାହାର ମୂଳ ବୋଲି କହିଛନ୍ତି କିନ୍ତୁ ଉକ୍ତ ମତ ଆଉ ଆଜି ସମର୍ଥିତ ହେଉନାହିଁ ପ୍ରକୃତ ଶବ୍ଦର ଅର୍ଥ ଥିଲା ପ୍ରଜା ବା ଜନସାଧାରଣ ଏବଂ ପ୍ରକୃତି ସମ୍ବନ୍ଧୀୟ ଭାଷା ହେଉଛି ପ୍ରାକୃତ ଭାଷା ଯାହାକି ସବୁ ସମୟରେ ଜନସାଧାରଣଙ୍କର ଭାଷା ହୋଇ ରହିଆସିଛି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷା ଥିଲା ଏହାର ମଧ୍ୟ ପ୍ରମାଣ ମିଳେ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସଙ୍କ ରଚନାରେ ଯେପରିକି ପ୍ରାକୃତ ବନ୍ଧେ ଭାଗବତ କହିଲା ଦ ଦାସ ଜଗନ୍ନାଥ ଏଥିରୁ ଜଣାଯାଏ ଯେ ଓଡ଼ିଆ ଭାଷାର ମୂଳ ପ୍ରାକୃତ ସଂସ୍କୃତ ନୁହେଁ ସଂସ୍କୃତ ଏକଦା ସମାଜର ଉଚ୍ଚ ଗୋଷ୍ଠୀଙ୍କ ଭାଷା ଥିଲା ବହୁତ ଉଚ୍ଚ ଧରଣର କାବ୍ୟ ନାଟକ ପୁରାଣ ଦର୍ଶନଶାସ୍ତ୍ର ସବୁ ସଂସ୍କୃତରେ ଲିଖିତ ହେଉଥିଲା ଏହା କୌଣସି କାଳରେ ଭାରତର କଥିତ ଭାଷା ନଥିଲା ଓଡ଼ିଆ ଭାଷାରେ ବହୁ ସଂସ୍କୃତ ଶବ୍ଦର ପ୍ରବେଶ ଘଟିଥାଇପାରେ କିନ୍ତୁ ପ୍ରକୃତରେ ପ୍ରାକୃତ ହିଁ ଓଡ଼ିଆ ଭାଷାର ମୌଳିକ ଉତ୍ସ ଆମେ ଯେଉଁ ସାଧୁ ସାଂସ୍କୃତିକ ଭାଷା ବ୍ୟବହାର କରୁଛୁ ତାହାକୁ ଯଥାର୍ଥ ଓଡ଼ିଆ ବୋଲି କହିପାରିବା ନାହିଁ କାରଣ ଏଥିରେ ଅପଭ୍ରଂଶ ଭାଷାକୁ ହିଁ ଅବହେଳିତ କରାଯାଇଛି ଏହି ପ୍ରାକୃତ ଭାଷା ମଧ୍ୟ ବିଭିନ୍ନ ସ୍ତର ଦେଇ ଗତି କରିଛି ଯଥା ଖ୍ରୀଷ୍ଟପୂର୍ବ ଦୁଇହଜାରରୁ ଖ୍ରୀଷ୍ଟପୂର୍ବ ଛଅଶହ जहाँकि प्राचीन भारतीय वैदिक आर्य भाषा सहीपरि खिष्टपूर्व छु खिष्टब्द शे जहाकि अशोकानुशासन हीनजान बौद्ध म पाली धर्म ग्रन्थर भाषा सहीपरि खिष्टाब्द शे खिष्टाब्द शे रु खिटाब्द छ प्राकृत भाषा विभिन्न अभिलेख विभिन्न साहित्यिक प्राकृत भाषा साहित्यिक कृति रहिपरि ख्रिष्टाब्द छु खिष्ट्द एक हजार ଅପଭ୍ରଂଶ ସାହିତ୍ୟର ବିକାଶ ପ୍ରାକୃତ ଭାଷାର ଶେଷ ସ୍ତର ତେଣୁ ବୌଦ୍ଧ ଗାନ ଦୋହା ଏହିସବୁ ରଚିତ ହୋଇଥିଲା ଏଇ ସମୟରେ ପ୍ରାକୃତ ଭାଷାର ବୈଶିଷ୍ଟ୍ୟ ମଧ୍ୟରେ ରହିଛି ଯେ ଏହି ଭାଷାରେ ସ୍ୱରବର୍ଣ୍ଣରେ ଐ ରୁ ଏବଂ ଲୁଅ ଏସବୁ ନାହିଁ ସେହିପରି ତିନୋଟି ସ ସ୍ଥାନରେ ମା ଗତି ପ୍ରକୃତରେ ପ୍ରାକୃତରେ କେବଳ ତାଲବେଶ ଓ ଅନ୍ୟାନ୍ୟ ପ୍ରାକୃତରେ କେବଳ ଦନ୍ତ ସ୍ୱର ବ୍ୟବହାର କରାଯାଇଥାଏ বেড়বে প্রাকৃত ভাষায় রু রু এই স্বর ধ্বনিবর্ত্বার মধ্যে দেখা যায় ঐ এবং ও এ প্রাকৃতের এ এবং ও রে পরিণত হয়েছি যুক্ত ব্যঞ্জন ধ্বনি সাধারণক সরলতা দেখা যাই ও তদনুসারে ব্যতীত প্রায় ব্যঞ্জন ধ্বনি বিলোপ ঘটিছে সংস্কৃত এ দীর্ঘ কিন্তু প্রাকৃতরে তাহা হর্স্ব দীর্ঘ উভয় হয়েছি ପ୍ରାକୃତ ଭାଷାରେ କେବଳ ପଇସାଚୀ ପ୍ରାକୃତକୁ ଛାଡ଼ିଦେଲେ ସର୍ବତ୍ର ନ ସ୍ଥାନରେ ନ ହୋଇଥାଏ ଅପଭ୍ରଂଶ ପରେ ନୂତନ ଓଡ଼ିଆ ଭାଷାର ବିକାଶ ଲାଭ ଘଟିଛି ତେବେ ଅପଭ୍ରଂଶ ହେଉଛି ଆଧୁନିକ ଭାଷା ଏହା ସବୁ ପ୍ରାକୃତ ଭାଷାର ବିଭିନ୍ନ ସ୍ତର ତଥାପି ଖ୍ରୀଷ୍ଟାବ୍ଦ ଏକ ହଜାର ଶତାବ୍ଦୀ ପରେ ପ୍ରାକୃତ ଭାଷା ଓଡ଼ିଆର ନିମ୍ନଲିଖିତ ବିଭାଗ ପ୍ରକାର ଆମେ ଗ୍ରହଣ କରିପାରୁ ଯେପରି প্রাচীন ওড়িয়া ভাষা যা কি খ্রিস্টাব্দ এক হাজার রু পনের ওড়িয়া ভাষা খ্রিস্টাব্দ পনেরোশ রু খ্রিস্টাব্দ অঠরশ আধুনিক ওড়িয়া ভাষা যা আজ আমি ব্যবহার করছি তাহা খ্রিস্টাব্দ অঠারশ রু পর্যন্ত এণু প্রাচীন ভারতীয় আর্য ভাষার ক্রমে প্রাকৃত ভাষা সৃষ্টি লাভ করেছি ওড়িয়া ভাষার বিকাশ মধ্যে এগু আগে গতিশীল হয়েছি এই প্রাকৃত ভাষার বহু আলোচক মতরেই সংস্কৃত ভাষা একদা आर्य भाषा भाषाभाषी अञ्चल म खिष्टपूर्व पाँचश शताब्दी पर्यन्त उभय कथित तो लिखित तो भाषा थाहा तर्न्तत तो तो दुई हजार वर्ष पर्यंत समग्र भारतीय साहित्य भाषा शिक्षित जनसाधारणको व्यवहारिक भाषा रही हुन्छ प्राकृत भाषा अशोका उसका, समूह समूहमा जहाँकि प्रायः खिष्टपूर्व पाँचश शताब्दी समय ସେହି ପର୍ଯ୍ୟନ୍ତ କଥିତ ଲିଖିତ ଭାଷା ଥିଲା ଏହି ପ୍ରାକୃତ ଭାଷା ତା'ପରେ ଅନ୍ତତଃ ଦୁଇହଜାର ବର୍ଷ ପର୍ଯ୍ୟନ୍ତ ସମଗ୍ର ଭାରତର ସାହିତ୍ୟିକ ଭାଷା ଓ ଶିକ୍ଷିତ ଜନସାଧାରଣଙ୍କର ବ୍ୟବହାରିକ ଭାଷା ହୋଇ ରହିଥିଲା ଅଶୋକାନୁଶାସନ ସମୂହର ଭାଷା ତତ୍କାଳୀନ ଭାଷାର କଥିତ ଭାଷା ଏବଂ ସେହି ସମସ୍ତେ ହେଉଛି ଭାରତର ପ୍ରାଚୀନତମ ଲିଖିତ ଅଭିଲେଖ ମଧ୍ୟଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତରେ ବିଭିନ୍ନ ଆଞ୍ଚଳିକ ପ୍ରଭେଦ ମଧ୍ୟ ଥିବାର ଦେଖାଯାଏ ଯେପରିକି ଉତ୍ତର ପଶ୍ଚିମ ପ୍ରାକୃତ ଦକ୍ଷିଣ ପଶ୍ଚିମ ପ୍ରାକୃତ ପୂର୍ବାଞ୍ଚଳୀୟ ପ୍ରାକୃତ ଓ ପୂର୍ବ ମଧ୍ୟାଞ୍ଚଳ କଥିତ ପ୍ରାକୃତ ଅଶୋକଙ୍କ ସମୟରୁ ଏହି ପ୍ରାକୃତ ଭାଷା କ୍ରମେ କ୍ରମେ ବିଭିନ୍ନ ପରିବର୍ତ୍ତନ ଦେଇ ଗତି କରିଚାଲିଥିଲା ଖ୍ରୀଷ୍ଟାବ୍ଦ ଚାରିଶହ ଶତକ ବେଳେ ଭାରତରେ ସଂସ୍କୃତ ଜାଗରଣର ସମୟ ହେଲା ଏହି ସଂସ୍କୃତ ପ୍ରଭାବ ମଧ୍ୟ ପ୍ରାକୃତ ପ୍ରାକୃତିକ ବିଭିନ୍ନ ଭାବରେ ପ୍ରାକୃତ ଭାଷାକୁ ପ୍ରଭାବିତ କଲା ଯାହାଫଳରେ ପ୍ରାକୃତ ଭାଷା କ୍ରମେ ସାହିତ୍ୟିକ ରୂପ ଧାରଣା କଲା ଫଳରେ ମହାରାଷ୍ଟ୍ର ମାଗଧୀ ସୌରସ୍ରେନୀ ପ୍ରଭୃତି ବିଭିନ୍ନ ସାହିତ୍ୟ ପ୍ରାକୃତ ଭାଷାରେ ସୃଷ୍ଟି ହେଲା ଏହି ପ୍ରାକୃତ ଭାଷା ପରବର୍ତ୍ତୀ ଭାଷାର ସ୍ୱରୂପ ଦେଖିବାକୁ ମିଳେ ଅପଭ୍ରଂଶ ଭାଷାରେ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ମଧ୍ୟଭାଗରୁ ଏହି ଅପଭ୍ରଂଶ ବା ଯାହାକୁ ମଧ୍ୟ କୁହାଯାଉଥିଲା ଅବହଟ୍ଟ ଏହି ଭାଷାର ବିକାଶ ଆରମ୍ଭ ହୋଇଥିଲା ଖ୍ରୀଷ୍ଟୀୟ ଛଅଶହ ଶତକରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସମୂହ ଯଥା ଓଡ଼ିଆ ବଙ୍ଗଳା ଅସମିଆ ହିନ୍ଦୀ ଗୁଜୁରାଟୀ ସିନ୍ଧି ଏସବୁ ପ୍ରଭୃତି ଭାଷା ପ୍ରାକୃତ ଭାଷା ଦେଇ ଶେଷରେ ଅପଭ୍ରଂଶ ଭାଷା ମଧ୍ୟ ଦେଇ ବିକାଶ ଲାଭ କରିଛି ତେଣୁ ଏହି ଅପଭ୍ରଂଶ ଭାଷାରେ ଏକଥା ଅନେକ ସାହିତ୍ୟିକ କୃତି ମଧ୍ୟ ସୃଷ୍ଟି ଲାଭ କରିଥିଲା ଅପଭ୍ରଂଶ ଶବ୍ଦର ଅର୍ଥ ହେଉଛି ବିକୃତ ବା ଭ୍ରଷ୍ଟ ବା ଭିଚ୍ୟୁତି ପତଞ୍ଜଳି ମଧ୍ୟ ଖ୍ରୀଷ୍ଟ ଦ୍ୱିତୀୟ ଶତକ ସେଥିରେ ତାଙ୍କର ମହାଭାଷ୍ୟରେ ଅପଭ୍ରଂଶ ଭାଷାକୁ ଦେବଭାଷା ଭିନ୍ନ ଅସାଧୁ ବା ଲୌକିକ ଅର୍ଥରେ ଗ୍ରହଣ କରିଛନ୍ତି କିନ୍ତୁ ପରେ ଅପଭ୍ରଂଶ ଏକ ପ୍ରକାର ପ୍ରାକୃତ ଭାଷା ବୋଲି ଅନେକ ବ୍ୟାକରଣକାର କହିଛନ୍ତି ତଥାପି ସେମାନେ ଅପଭ୍ରଂଶକୁ ଏକ ସ୍ୱତନ୍ତ୍ର ଭାଷା ବୋଲି କହି ତାହାର ପ୍ରକୃତି ସ୍ୱତନ୍ତ୍ର ଭାବରେ ନିରୂପଣ କରିବାକୁ ସକ୍ଷମ ହୋଇଛନ୍ତି ଓଡ଼ିଆ ଭାଷା ପୂର୍ବୀ ବା ପୂର୍ବାଞ୍ଚଳ ଅପଭ୍ରଂଶ ଭାଷାରୁ ଆସିଛି ଯାହାର କିଛି ଉଦାହରଣ ହେଲା ଅପଭ୍ରଂଶ ଏବଂ ଓଡ଼ିଆର ଉଦାହରଣ ଅପଭ୍ରଂଶରେ ଅଛଇ ଓଡ଼ିଆରେ ମଧ୍ୟ ଅଛଇ ଅପଭ୍ରଂଶରେ ହିଅ କିନ୍ତୁ ଓଡ଼ିଆରେ ହିଆ ଅପଭ୍ରଂଶରେ ତୋଳୋଇ ତୋଲୋଇ ଓଡ଼ିଆରେ ମଧ୍ୟ ତୋଲଇ ଅପଭ୍ରଂଶରେ ବୁଜଝ ବୁଜଝଇ ଓଡ଼ିଆରେ ବୁଝୋଇ ଏଭଳି ଭାବରେ ସବୁ ଉଦାହରଣ ରହିଛି ଏଣୁ ଅପଭ୍ରଂଶ ଓଡ଼ିଆ ଭାଷା ମଧ୍ୟରେ ଘନିଷ୍ଠ ସାମଞ୍ଜସ୍ୟ ଲକ୍ଷିତ ହୁଏ ପରିଲକ୍ଷିତ ହୁଏ ତେଣୁ ଓଡ଼ିଶାର ଆଦିକବି ସାରଳା ଦାସ ଯିଏକି ପଞ୍ଚଦଶ ଶତାବ୍ଦୀ ବେଳେ ମହାଭାରତ ଚଣ୍ଡି ପୁରାଣ ଏସବୁ ପ୍ରବର୍ତ୍ତୀ ଗ୍ରନ୍ଥ ରଚନା କରିଥିଲେ ତାଙ୍କର ଭାଷା ବିଭାଗକୁ ଆଲୋଚନା କଲେ ଦେଖାଯାଏ ଯେ ବହୁ ପ୍ରାକୃତ ଅପଭ୍ରଂଶ ଶବ୍ଦର ଅଭିକୃତ ରୂପ ଓଡ଼ିଶାର ପ୍ରାଚୀନ ତଥା ଆଧୁନିକ ଓଡ଼ିଆ ଭାଷାରେ ଦେଖାଯିବାକୁ ଦେଖାଯାଏ ତେଣୁ ଏଥିରୁ ଜଣାପଡ଼େ ଅପଭ୍ରଂଶ ଭାଷାର ସ୍ୱରୂପ କିପରି ଥିଲା ଅପଭ୍ରଂଶ ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସନ୍ଧିକାଳୀନ ଅବସ୍ଥାକୁ କେହି କେହି ଅଭଟ୍ଠ ବୋଲି ମଧ୍ୟ ନାମିତ କରନ୍ତି ଏଣୁ ଅପଭ୍ରଂଶ ଦୁଇ ଭାଇ ବ୍ୟକ୍ତ ଗୋଟିଏ ହେଲା ପଶ୍ଚିମୀ ଅପଭ୍ରଂଶ ଆଉ ଗୋଟିଏ ପୂର୍ବୀ ଅପଭ୍ରଂଶ ପୂର୍ବୀ ଅପଭ୍ରଂଶରୁ ହିଁ ଏହି ଅଭଟ୍ଠ ବା ଅଭ୍ଟ ଭାଷାର ଉତ୍ପତ୍ତି ହୋଇଛି ଅଭଟ୍ଠ ଶବ୍ଦ ସଂସ୍କୃତରେ ଅପଭ୍ରଂଶ ଶବ୍ଦରୁ ଉତ୍ପନ୍ନ ମନେହୁଏ ଅଭଟ୍ଠ ଭାଷାରେ ଅପଭ୍ରଂଶ ଭାଷାର ଲକ୍ଷଣ ଅଧିକାଂଶ ପରିମାଣରେ ରହିଛି ଏହାକୁ ମଧ୍ୟ ସମାଲୋଚକ ହେମନ୍ ହେମଚନ୍ଦ୍ର କୁହନ୍ତି ଯେ ଦେଶୀ ଭାଷା ଏ ଅଭ ଭାଷାକୁ ବା ଇଏ ଅପଭ୍ରଂଶ ଭାଷାକୁ ଅପଭ୍ରଂଶ ଭାଷାର ବିକାଶ କାଳର ଶେଷ ସୀମାକୁ ପ୍ରାୟ ଏକ ହଜାର ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ ଏହାପରେ ଆଧୁନିକ ଆର୍ଯ୍ୟ ଭାଷାର ଉନ୍ମେଷ ବୋଲି ଧରାଯାଏ ତେବେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ଯଥାର୍ଥ ଭାବରେ ପୂର୍ଣ୍ଣାଙ୍ଗ ରୂପ ଲାଭ କଲାବେଳକୁ ଦୁଇଶହ ବର୍ଷ ବିତିଯାଇଛି ମୋଟାମୋଟି ଭାବେ ଚତୁର୍ଦ୍ଦଶ ଖ୍ରୀଷ୍ଟ ବେଳକୁ ବିଭିନ୍ନ ଆର୍ଯ୍ୟ ଭାଷାକୁ ଭାରତୀୟ ଆର୍ଯ୍ୟ ଭାଷା କହିବାର ଅଧିକ ବାସ୍ତବତା ରହିଛି ଏହିଭଳି ଭାବରେ ଆମେ ଆଲୋଚନା କରୁଥିଲେ ପାଲି ପରେ ପରେ ପ୍ରାକୃତ ଏବଂ ଅପଭ୍ରଂଶ ଭାଷା ଏସବୁ ଗୁଡ଼ିକର ଓଡ଼ିଆ ଭାଷା ସହିତ କିପରି ସମ୍ପର୍କ ରହିଛି ବର୍ତ୍ତମାନ ଆଲୋଚନା ସରିଲା ଯେ ପ୍ରାକୃତ ଅପଭ୍ରଂଶ ଭାଷାର ସ୍ୱରୂପ କିପରି ରହିଥିଲା ପରବର୍ତ୍ତୀ ଆଲୋଚନା ଦୁଇର ଘ ଶିଳାଲେଖରେ ଓଡ଼ିଆ ଭାଷା କିପରି ଉତ୍କୀର୍ଣ୍ଣ ଆଲୋଚନା କର ଉତ୍ତର ହେଲା ଓଡ଼ିଶାର ଆର୍ଯ୍ୟ ଭାଷାର ପ୍ରାଚୀନତମ ସଂକେତ ଅଶୋକଙ୍କ ଶିଳାଲେଖ ଗୁଡ଼ିକରେ ହିଁ ଦେଖିବାକୁ ମିଳେ ମାତ୍ର ଏଗୁଡ଼ିକର ଭାଷା ସମ୍ବନ୍ଧରେ ପଣ୍ଡିତମାନଙ୍କ ମଧ୍ୟରେ ମତଭେଦ ରହିଛି ଅଶୋକ ଏହି ଲେଖାଗୁଡ଼ିକରେ ଯେଉଁ ଭାଷା ବ୍ୟବହାର କରିଥିଲେ ତାହା ତାଙ୍କ ଦରବାରର ଭାଷା ଏବଂ ଅନ୍ୟ ଅଞ୍ଚଳ ବିଶେଷରେ ଭାଷାର ସଂସ୍ପର୍ଶରେ ଆସି ବିଭିନ୍ନ ସ୍ଥାନରେ ଆଞ୍ଚଳିକ ବିଶେଷତ୍ୱ ଧାରଣ କରିଥିଲା ଅଶୋକଙ୍କ ସମୟର ଭାଷା ବ୍ୟବସାୟୀ ସୈନିକ ଏବଂ ଶାସକମାନଙ୍କ ଦ୍ୱାରା ଓଡ଼ିଶା ଅଞ୍ଚଳକୁ ଅଣାଯାଇ ସେମାନଙ୍କ ମଧ୍ୟରେ ଏହି ଭାଷା ଚଳୁଥିଲା ଏବଂ ଏହା ସାଧାରଣ ଲୋକଙ୍କର ଅବୋଧ ଥିଲା ବୋଲି ମଧ୍ୟ ଯୁକ୍ତି କରାଯାଇଥାଏ ଏ ସମ୍ବନ୍ଧରେ ଏତିକି ଯଥେଷ୍ଟ ହେବ ଯେ ସାତବାହନ ରାଜାମାନଙ୍କର ଲେଖ ପ୍ରାକୃତ ଭାଷାରେ ହିଁ ହୋଇଥିଲା ଏବଂ ସେମାନଙ୍କର ମୁଦ୍ରା ଯାହା ନିଶ୍ଚୟ ସର୍ବସାଧାରଣଙ୍କ ପାଇଁ ଅଭିପ୍ରେତ ଥିଲା ତାହା ପ୍ରାକୃତ ଭାଷାର ଲେଖ ହିଁ ଧାରଣ କରିଥିଲା ତେଣୁ ଅଶୋକ ଲୋକଙ୍କ ମଧ୍ୟରେ ଧର୍ମ ଭାବନାକୁ ଜାଗ୍ରତ କରିବା ପାଇଁ ସେଗୁଡ଼ିକୁ ଭାଷା ଦ୍ୱାରା ବୋଧଗମ୍ୟ ହେଲାପରି ବିଭିନ୍ନ ପଥର ଦେହରେ ଶିଳାଲେଖରେ ଉତ୍କୀର୍ଣ୍ଣ କରିଥିଲେ ଅଶୋକଙ୍କ ଶିଳାଲେଖ ଓଡ଼ିଶାର ଦୁଇଟି ସ୍ଥାନରୁ ଆବିଷ୍କୃତ ହୋଇଛି ଗୋଟିଏ ହେଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଗିରିଠାରେ ଥିବା ଶିଳାଲେଖ ଆଉ ଗୋଟିଏ ହେଲା ଗଞ୍ଜାମର ଯଉଗଡ଼ରୁ ଆବିଷ୍କୃତ ଶିଳାଲେଖ ଅଶୋକଙ୍କ ପରି ଖାରବେଳଙ୍କର ମଧ୍ୟ ଏକ ଶିଳାଲେଖ ଦେଖିବାକୁ ମିଳେ ଭୁବନେଶ୍ୱରର ହାତୀଗୁମ୍ଫା ଶିଳାଲେଖ ଖଣ୍ଡଗିରି ଉଦୟଗିରିଠାରେ ଥିବା ଖାରବେଳଙ୍କ ଏହି ଶିଳାଲେଖରେ ପନ୍ଦରଶହ ଦଣ୍ଡମ ପଠା ପହତି ବିଷା ଥମ୍ବ ବାଟ ଘର ଏହିସବୁ ପରି ଓଡ଼ିଆ ଶବ୍ଦମାନ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳେ ଏହିଭଳି ଭାବେ ଶିଳାଲେଖ ଗୁଡ଼ିକରେ ଓଡ଼ିଆ ଭାଷା ଉତ୍କୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳେ ପରବର୍ତ୍ତୀ ଆଲୋଚନା ଦୁଇର ହୁଅ ବୌଦ୍ଧ ଗାନ ଓ ଦୋହା ଭାଷାକୁ କାହିଁକି ଓଡ଼ିଆ ଭାଷା କୁହାଯିବ ବୌଦ୍ଧ ଗାନ ଓ ଦୋହାର ଭାଷାକୁ କାହିଁକି ଓଡ଼ିଆ ଭାଷା କୁହାଯିବ କାରଣ ଦର୍ଶାଅ ଉତ୍ତର ହେଲା ଯଦିଓ ବଙ୍ଗର ଭାଷା ତତ୍ଵବିତ୍ ସୁନିତ ଚାଟାର୍ଜୀ ମତାମତ ରଖିଥିଲେ ଯେ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଅନାର୍ଯ୍ୟ ଥିଲେ ଚୀନ୍ ପରିବ୍ରାଜକ ହୁଏନ୍ସାଙ୍କ ମତକୁ ସେ ଭ୍ରମାଣ ରୂପେ ଦର୍ଶାଇ ଏ କଥାରେ ଉପନୀତ ହୋଇଥିଲେ ଏହି କଥା କହିଲାବେଳେ ସେ କିନ୍ତୁ ସ୍ୱୀକାର କରିଥିଲେ ଯେ ଶାସନ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟ ଉଦ୍ଦେଶ୍ୟରେ ଦ୍ରାବିଡ଼ କଳିଙ୍ଗ ଉଡ଼୍ର ଦେଶରେ ଯେ ଆର୍ଯ୍ୟ ଭାଷାର ଚଳଣି ହୋଇଥିଲା ତାହାର ସୂଚନା ଅଶୋକଙ୍କ ଏବଂ ଖାରବେଳଙ୍କ ଶିଳାଲିପିରୁ ମଧ୍ୟ ମିଳୁଛି ଏହିଭଳି ଭାବରେ ସେ ମତାମତ ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସପ୍ତମ ଶତକରେ ଓଡ଼ିଶାରେ ଦ୍ରାବିଡ଼ ଭାଷାର ଚଳଣି ଥିଲା ଓ ଦ୍ରାବିଡ଼ ଲୋକ ଅନାର୍ଯ୍ୟ ଥିଲେ ଏହି କଥାଟିକୁ କିନ୍ତୁ ସଭେ ଗ୍ରହଣ କରିପାରିଲେ ନାହିଁ କାରଣ ଅଷ୍ଟମ ଓ ନବମ ଶତକରେ ବୌଦ୍ଧ ଗାନ ଓ ଦୋହା ଉପରେ ପ୍ରାଚୀନ ଭାଷାର ତାହେଲେ ଓଡ଼ିଆ ପ୍ରାଚୀନ ଭାଷାର ନମୁନା ଆସିଲା କେଉଁଠୁ ବୋଲି ସଭେ ପ୍ରଶ୍ନ କଲେ ତେଣୁ ଏହି ପ୍ରସଙ୍ଗରେ କୁହାଗଲା ଯେ ନେପାଳରୁ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀଙ୍କ ଆବିଷ୍କୃତ ପାଣ୍ଡୁଲିପିଟି ଯାହାକି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମ ଧାରଣ କରି ସମ୍ପାଦିତ ହୋଇଥିଲା ଏବଂ ଏହା ଥିଲା ବୌଦ୍ଧ ଗାନ ଦୋହାର କଳେବର ତେଣୁ ଏଇଥିରେ କିଛି ଏପରି ବିଷୟବସ୍ତୁ ରହିଛି ଯାହାକି ପ୍ରମାଣିତ କରିଦିଏ ଯେ ଓଡ଼ିଆ ଭାଷା କେତେ ପ୍ରାଚୀନ ଏବଂ ଏହି ବୌଦ୍ଧ ଗାନ ବା ଦୋହାରେ ভাষা হচ্ছে উডিযা ভাষা কিন্তু বঙ্গাড়ি মানে বংলা ভাসারে প্রচার করি নিজর বলি দাবি করল এর ভাষার স্পষ্ট প্রমাণিত হোয়ে যে এড়িয়া ভাষার কত নিকটতর তাহার কিছু উদাহরণ হল যেপরিক বৌদ্ধগান দোহারে লেখা যাই শূন্য পাখ ভিড়ি লেহু রে ତେଣୁ ଏଇଠି ଗୋଟିଏ ଶବ୍ଦ ରହିଛି ଭିଡ଼ି ଏଇ ଯେଉଁ ଚର୍ଯ୍ୟାପଦରେ ଯେଉଁ ଥିବା ଭିଡ଼ି ଏହାର ଅର୍ଥ କିନ୍ତୁ ବଙ୍ଗୀୟ ପଣ୍ଡିତ ମାନେ ନ ବୁଝିକି କୁହନ୍ତି ଭିଡ଼ିର ଅର୍ଥ ହେଉଛି ବଙ୍ଗଳା ଭାଷାରେ ଭିତ୍ତି ଥକେ ଭିଡ଼ିଛି କିନ୍ତୁ ଏହା ବାସ୍ତବରେ ଠିକ୍ ନୁହେଁ ଭିଡ଼ି ହେଉଛି ଏକ ବହୁ ପ୍ରଚଳିତ ପ୍ରାଚୀନ ଓଡ଼ିଆ ଶବ୍ଦ ଯାହାକି ଏବେ ମଧ୍ୟ ଓଡ଼ିଆ ଭାଷାରେ ପ୍ରଚଳିତ ଭିଡ଼ି ନେବା ଟାଣି ନେବା ଏଇ ଅର୍ଥରେ ଏଥିରୁ ପ୍ରମାଣ ମିଳେ ଯେ ଏହା କିପରି ଓଡ଼ିଆ ଭାଷାର ଅତି ନିକଟ ସେହିପରି ଆଉ ଗୋଟିଏ ଉଦାହରଣ ହେଲା କାହ୍ନୁ କାଇଁ ଗଇ କରିବ ନିବାସ ଏହି ପଦଟିରେ ଯଦି କହିବା ଗଇ ଏହା ମଧ୍ୟ ସଂସ୍କୃତ ଅସମାପିକା କ୍ରିୟାରେ ଧାତୁର ଉତ୍ତର ଲେପ ପ୍ରତ୍ୟୟରୁ ସୃଷ୍ଟି ଲେପ ଯେପରିକି ଜ ଇ ପ୍ଲସ୍ ଅ উদাহরণ প্রাকৃত আগসীয় নিমস নিষম এসবু। বঙ্গলার কিন্তু এই ক্ষেত্রে অপ্রত্যয় এক সাধারণ কথা তাঁকর বেশি থাই যাইয়া খাইয়া মাত্র ওড়িয়ার অটা লোপ পাই ই রহে তেণু আমার যাই খাই এসব শব্দ ব্যবহার করা যায় তে বঙ্গলার যেহেতু যাইয়া খাইয়া ব্যবহার করা যায় এবং সংস্কৃত তার প্রত্যয়ের ব্যবহারের ଅଲଗା ପ୍ରକାର ଉଚ୍ଚରଣ ହୁଏ ତେଣୁ ଏଇଥିରୁ ସ୍ପଷ୍ଟ ହୁଏ ଓଡ଼ିଆ ଭାଷା ସହିତ ଏହି ବୌଦ୍ଧ ଗାନ ଦୁହାର କେତେ ସାମଞ୍ଜସ୍ୟ ରହିଛି ସେହିପରି ଆଉ ଏକ ଉଦାହରଣ ହେଲା ଓଡ଼ିଆ ସର୍ବନାମରେ ସମସ୍ତ ପ୍ରତ୍ୟୟ ସାଧାରଣତଃ ଷଷ୍ଠୀ ବିଭକ୍ତନ ପଦରେ ଲାଗେ ଯେମିତିକି ମୋର ମୋ ଦ୍ୱାରା ମୋ ଠାରୁ ମୋ ଠାରେ ମୋ ତେ ଇତ୍ୟାଦି ଅବଶ୍ୟ ପ୍ରାଚୀନ ଓଡ଼ିଆରେ ମୁଁକୁ ତୁକୁର ମଧ୍ୟ ପ୍ରୟୋଗ ଥିବା ଦେଖିବାକୁ ମିଳେ କିନ୍ତୁ ତାହାର ବିଚାର ଏ କ୍ଷେତ୍ରରେ ଏବେ ନିଷ୍ପଜନ ଚର୍ଯ୍ୟା ଲୋକରେ ଲେଖାଯାଇଛି ଆଲୋ ଡାମ୍ବି ତୋ ଏ ସମ କରିବ ମୋ ସାଙ୍ଗ ଏ ପଦରେ ଯେଉଁ ତୋଏ ଆଲୋ ଡାମ୍ବି ତୋଏ ସମ କରିବ ମୋ ସାଙ୍ଗ ଏଥିରେ ଯେଉଁ ତୋଏ ରହିଛି ତ୍ୱଏର ପ୍ରତି ପ୍ରୟୋଗ ହୋଇଛି ତହିଁରେ ଷଷ୍ଠୀ ତୋ ତୋ ସଙ୍ଗେ ତୃତୀୟା ଏ ଲାଗି ଏ ପଦରେ ନିଷ୍ପନ୍ନ ହୋଇଛି ସେହିପରି ଚର୍ଯ୍ୟା ରହିଛି ମୋଏ মোয়ে ঘেলে হাড়ে রি পদ আলোচনা করে মধ্যে ডক্টর সুনিত চ্যাটার্জ কে মো এটা কুয়াড়ে তৃতীয় বিভক্তি আ ঘেনি কর্মী বাচ্য ক্রিয়া তে এইসব প্রত্যয় ও প্রত্যয় আসি যেমনি মৃত্যু সে মড়া বা মল্লা অক্ত প্রত্যয় কর্তৃ এবং ভাববাচ্যের এখানে তাঁকর মত কর্মবাচ্য হয়েছে তাঁর মতরে হাডেরি রি ଇଏ କର୍ମ ପ୍ରଥମ ବ୍ୟକ୍ତି ମୋୟ କର୍ତ୍ତା ତୃତୀୟ ବ୍ୟକ୍ତି କିନ୍ତୁ ଇ ପ୍ରତ୍ୟୟ ସର୍ବଦା ଉତ୍ତମ ପୁରୁଷର ଚିହ୍ନ କଦାପି ପ୍ରଥମ ପୁରୁଷର ନୁହଁ ଏହା କର୍ତ୍ତୃବାଚ୍ୟର ପ୍ରୟୋଗ କଦାପି କର୍ମଣୀ ବାଚ୍ୟରେ ଏହା ନୁହେଁ କର୍ମଣୀ ବାଚ୍ୟ ହୋଇଥିଲେ ପ୍ରଥମ ପୁରୁଷ ହୋଇଥାନ୍ତା ଅତଏବ ଏ ସମ୍ପର୍କରେ ସୁନୋତ ବାବୁଙ୍କ ମତ ଠିକ ଲାଗୁନାହିଁ ଓଡ଼ିଆରେ ସମସ୍ତ ପ୍ରତ୍ୟୟ ଷଷ୍ଠୀ ବିଭକ୍ତ୍ୟନ୍ତ ସର୍ବନାମ ପଦରେ ଥିବା କଥା କୁହାଯାଇଛି ଷଷ୍ଠୀ ବିଭକ୍ତ ମୋରେ ପ୍ରଥମ ବିଭକ୍ତି ଚିହ୍ନ ଏ ମିଶିଲେ ମୋୟ ହୋଇଛି ସେହିପରି ବୌଦ୍ଧ ଗାନ ଓ ଦୋହା କବିତାର ଭାଷାରେ ପ୍ରାଚୀନ ଓଡ଼ିଆରେ ପ୍ରାୟତଃ ବ୍ୟବହୃତ ହେଉଥିବା ଶବ୍ଦ ଯଥା ଉଆସ ବାହାର କୁଡ଼ିଆ ସାଙ୍ଗ ବାପୁଡ଼ି ନଣନ୍ଦ ଜୁଆ ଦାନ କେରୁଆଳି ମାଙ୍ଗ ବେନି ପାଡ଼ିଲା ହୋଇଲା ଏସବୁ ଶବ୍ଦ ମଧ୍ୟ ଦେଖିବାକୁ ମିଳେ ଏହା ବ୍ୟତୀତ ପିଢ଼ ଇଆରି ପହିଲେ ଭଲ ଉଛୁର ବୁଝସି ଆଗେ ଠାଣ ଠାଣା ବାଠଣା ଗାଜଇ ଏଥୁ ଅଲୋ ହାଉ ଉଛୁନିଆ ବିବାହିଆ ପୁହା ରଭ ଖଣହ ମୋହରୋ ଏଇଭଳି ସବୁ ମଧ୍ୟ ଶବ୍ଦ ରହିଛି ଯାହାକି ପ୍ରାଚୀନ ଓଡ଼ିଆ ଶବ୍ଦ ଏଇ ବୌଦ୍ଧ ଗାନ ଦୋହା ମଧ୍ୟରେ ସେହିପରି ଏହି ଚର୍ଯ୍ୟା ସାହିତ୍ୟରେ ମିଳୁଥିବା ସର୍ବନାମ ଯେପରିକି ଜୋ ସୋ କୋ ଯସୁ ତସୁ ଏହା ସହିତ ମଧ୍ୟ ଓଡ଼ିଆରେ ଯେ ସେ କେ ଯାହା ତାହା ଏସବୁ ଯାହା ମଧ୍ୟ ତୁଳନୀୟ ହୋଇପାରିବେ ଚର୍ଯ୍ୟାରେ ମିଳୁଥିବା କ୍ରିୟାବିଶେଷଣ ଝିମ ତିମ୍ ଏହା ସହ ଓଡ଼ିଆର ଯେପରି ସେପରି ମଧ୍ୟ ତୁଳନୀୟ ଆଉ ଅଧିକ ଉଦାହରଣ ନ ଦେଇ ଏତିକିରେ କହିହେବ ଯେ ଏଇ ଅଷ୍ଟମରୁ ବାରଶହ ଶତକ ମଧ୍ୟରେ ଲିଖିତ ହୋଇଥିବା ବୌଦ୍ଧ ଗାନ ଗୁଡ଼ିକରେ ପ୍ରାଚୀନ ଓଡ଼ିଆର ରୂପ ବାରି ହୋଇପଡ଼ୁଛି ଏଥିରୁ ହିଁ ପ୍ରମାଣ ମିଳେ ଯେ ଏହି ବୌଦ୍ଧ ଗାନ ଓ ଦୁହାର ଭାଷାକୁ କାହିଁକି ଓଡ଼ିଆ ଭାଷା କୁହା ନଯିବ ଧନ୍ୟବାଦ